ଫେବୃୟାରୀ 1ରୁ ସମସ୍ତ ଭାରୀ ଯାନରେ ବାଧ୍ୟତାମୂଳକ ଭାବରେ ଲାଗିବ ସ୍ପିଡ୍ ଗଭର୍ଣ୍ଣର। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଏହାକୁ ଗାଡ଼ି ଚାଳକ ଲଗାଇବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଗାଡ଼ିକୁ ମ୍ୟାଚ୍ କଲାଭଳି ପର୍ଯ୍ୟାପ୍ତ ପରିମାଣର ସ୍ପିଡ୍ ଗଭର୍ଣ୍ଣର ମିଳୁନଥିବାରୁ ଏ ସମୟକୁ ଆହୁରି 6 ମାସ ବଢ଼ାଇବା ପାଇଁ ଦାବି କରିଛନ୍ତି ବସ୍ ମାଲିକ। ଫେବୃୟାରୀ 1ରୁ ବାଧ୍ୟତାମୂଳକ ଭାବରେ ସମସ୍ତ ଭାରିଯାନରେ ଲାଗିବ ସ୍ପିଡ୍ ଗଭର୍ଣ୍ଣର। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଅନୁସାରେ 2016ରେ ଅକ୍ଟୋବର 1 ସୁଦ୍ଧା ଏହାକୁ ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ପର୍ଯ୍ୟାପ୍ତ ପରିମାଣର ସ୍ପିଡ୍ ଗଭର୍ଣ୍ଣର ମିଳୁନଥିବାରୁ ଏଥିପାଇଁ ଗାଡ଼ି ମାଲିକମାନଙ୍କୁ ଦିଆଯାଇଥିଲା 6 ମାସର ଅବଧି। ଅବଧି ଶେଷ ହେଉଥିବାରୁ ଫେବୃୟାରୀ 1 ତାରିଖରୁ ଏହାକୁ ଲଗାଇବା ବାଧ୍ୟତାମୂଳକ ବୋଲି କହିଛି ପରିବହନ ବିଭାଗ। 10 ସିଟର ଓ ତା'ଠାରୁ ଅଧିକ ଗାଡ଼ିରେ ଲାଗିବ ସ୍ପିଡ୍ ଗଭର୍ଣ୍ଣର। ସେହିଭଳି 3500 କେଜିରୁ ଅଧିକ ଭାରିଯାନରେ ସ୍ପିଡ୍ ଗଭର୍ଣ୍ଣର ଲଗାଯିବ। ସ୍କୁଲ ବସ୍ ଓ 10 ସିଟର ଗାଡ଼ି ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ଯାଇପାରିବେ। ଭାରିଯାନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବା ନେଇ ସୂଚନା ଦେଇଛନ୍ତି ମୋଟରଯାନ ନିରୀକ୍ଷକ। ନାଇଁ, ସେଇଟା ହେଉଛି ଏନ୍ଫୋର୍ସମେଣ୍ଟର ୱାର୍କ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଫିଟନେସ୍ରେ ଯେକୌଣସି ଗାଡ଼ି ଆସୁଛି ଆମେ ଫିଟନେସ୍ରେ ତାକୁ ଚେକିଂ କରାଯିବ। ଫିଟନେସ୍ ଯେଉଁ ଏଇ ପ୍ରକୃତିର ଗାଡ଼ିଗୁଡ଼ାକ ପାଇଁ ଯିଏ ଫିଟନେସ୍ ନେବା ପାଇଁ ଅଛି ସେମାନଙ୍କୁ ବାଧ୍ୟତାମୂଳକ ସ୍ପିଡ୍ ଗଭର୍ଣ୍ଣର ଲଗେଇବେ। ସ୍ପିଡ୍ ଗଭର୍ଣ୍ଣର ଯେଉଁ 10ଟି କମ୍ପାନୀ ଆମର ଦିଆଯାଇଛି ସେଇ 10ଟି କମ୍ପାନୀ ଯେଉଁଟା ST ଆପ୍ରୁଭ୍ କରିଛି ସେଇମାନଙ୍କର ସ୍ପିଡ୍ ଗଭର୍ଣ୍ଣର ଲାଗିଥିଲେ ଆମେ ସେଇ ଗାଡ଼ିଗୁଡ଼ିକୁ ଆମେ ସିଲ୍ କରିବାର ଆମର ଯୋଜନା ଅଛି। ମାନେ ତାଙ୍କର ଯେଉଁ ଚେକ୍ ପଏଣ୍ଟସ୍ରେ ସିଲ୍ ହେବ। ସିଲ୍ ହୋଇସାରିଲା ପରେ ଯେଉଁମାନଙ୍କର ରାସ୍ତାରେ ବା ଟ୍ୟାମ୍ପର କରନ୍ତୁ ବା ଯେଉଁମାନେ ସ୍ପିଡ୍ ଗଭର୍ଣ୍ଣର ଲଗେଇ ନାହାନ୍ତି ସେମାନଙ୍କୁ ଏନ୍ଫୋର୍ସମେଣ୍ଟ ଷ୍ଟାଫ୍ ଦ୍ୱାରା ସେମାନଙ୍କର ଚେକିଂ ମଧ୍ୟ କରାଯିବ। ସାରା ଭାରତ ବର୍ଷରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ସେହିଭଳି ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ପିଡ୍ ଗଭର୍ଣ୍ଣର ଲଗାଇଲେଣି ଗାଡ଼ି ଚାଳକ। ହେଲେ ଏବେ ବି ପର୍ଯ୍ୟାପ୍ତ ପରିମାଣର ସ୍ପିଡ୍ ଗଭର୍ଣ୍ଣର ନ ମିଳିବାରୁ ବସ୍ଗୁଡ଼ିକରେ ଏହାକୁ ଲଗାଇବାରେ ଅସୁବିଧା ହେଉଥିବା କହିଛନ୍ତି ବସ୍ ମାଲିକ। କେବଳ ସେତିକି ନୁହେଁ, ପ୍ରତି ଗାଡ଼ି ପାଇଁ ସଠିକ୍ ସ୍ପିଡ୍ ଗଭର୍ଣ୍ଣର ମିଳୁନଥିବାରୁ ଏଥିରେ ସମସ୍ୟା ହେଉଛି। ସେଥିଲାଗି ଗାଡ଼ି ମାଲିକମାନଙ୍କୁ ଆଉ ଅଧିକ 6 ମାସ ଅବଧି ଦେବାକୁ ଦାବି ହୋଇଛି। ଏଇଟା ବର୍ତ୍ତମାନ ଟାଇମ୍ରେ ଯେତେ ଦୂର ପସିବୁଲ ମାନେ ପସିବିଲିଟି ବହୁତ କମ୍ ଅଛି, କାରଣ ଡିଫରେଣ୍ଟ ମଡ଼େଲ ଡିଫରେଣ୍ଟ ଗାଡ଼ିର ଏକା ଜିନିଷ ଲାଗୁନି, ତ ସେଇ ଅନୁସାରେ ଜିନିଷ ଆଭେଲେବିଲିଟି ହେଉନି, ତ ଯାହାଫଳରେ କି 1 ତାରିଖରୁ ଇଏ କରିବାଟା ବାଧ୍ୟତାମୂଳକ କରିବା ଠିକ୍ ନୁହଁ। ମିନିମମ୍ ତ ଆଟଲିଷ୍ଟ 6 ମାସ ଦରକାର, ସବୁ ମଡ଼େଲ ମାର୍କେଟରେ ଆଭେଲେବିଲ ହେବାକୁ 6 ମାସ ଦରକାର, ତ ତା ଆଗରୁ ଅସମ୍ଭବ ଜିନିଷ। ଫେବୃୟାରୀ 1 ପରଠାରୁ ଯେଉଁ ଗାଡ଼ିଗୁଡ଼ିକରେ ସ୍ପିଡ୍ ଗଭର୍ଣ୍ଣର ଲାଗିନଥିବ ସେହି ଯାନଗୁଡ଼ିକର ଫିଟନେସ୍ ରଦ୍ଦ ହେବା ସହ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।